ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ଯିଏ ଥିଲେ ମନ୍ତ୍ରୀ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା, ସେଥିପାଇଁ ସେ ଏ କାମଟା କରିଦେଲେ, ଯେଉଁଟାକି ଅନ୍ୟ ଓଡ଼ିଆ ଭାଗ୍ୟରେ ନଥିଲା। ଥିଲେ ବି ସେମାନେ ଏତେ ମାନେ ମାନେ ପରିଶ୍ରମ କରିନାହାନ୍ତି, ସେଥିପାଇଁ ତାଙ୍କୁ ଦ୍ୱିତୀୟ ମହୋଦୟକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ତଥାପି ମୁଁ ତାକୁ ଧନ୍ୟବାଦ ଅର୍ପଣ କୃତଜ୍ଞତା ଜ୍ଞାପନ କରୁଛି, କେତେ ବଡ଼ କାମ ସେ ଓଡ଼ିଆ ରାତି ଦେଇଛନ୍ତି। ଆଜି ମୁଖ୍ୟ ଅତିଥି ଶରତଚନ୍ଦ୍ର ମିଶ୍ର, ମିଶ୍ର ସାହେବ ହେଲେ ଜଣେ IPS ଅଫିସର, ସେ ବହୁ ମାନେ SP ଆରମ୍ଭ କରି DIG ଆରମ୍ଭ କରି ଆଡ଼ିସନାଲ୍ DG ଆରମ୍ଭ କରି DG ସବୁ ପଦରେ ସେ ମାନେ ମଣ୍ଡିତ ହୋଇଛନ୍ତି ଏବଂ ସେ ଜଣେ ସାହିତ୍ୟିକ। ବିଶେଷ କରି ଗୋଟେ କଥା ହେଉଛି, ଶରତଙ୍କ ନାଁରେ କିଛି ଶୁଣାଯାଏ ଏତେ ବଡ଼ ମାନେ ମାନେ DG ବାହାରେ ସେ ଥିଲେ, ତାଙ୍କୁ କେହି କେବେ କୋଶ୍ଚିନ୍ କରୁନି। ମୁଁ ଖବରକାଗଜ ପଢ଼େ ସବୁ କଥା, ମୁଁ ଟିକେ ରାଜନୀତି ସହିତ ସମ୍ପୃକ୍ତ ଥିଲି ତ, ତେଣୁ ତା ସିଏ ଏତେ ବଡ଼ ମାନେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟ କରନ୍ତି ଯେ ତାଙ୍କୁ କେହି କୋଶ୍ଚିନ୍ କରିପାରନ୍ତି। ଅନ୍ୟ ଜାଗାରେ ଉଭୟ କି ଅନ୍ୟ କଥା ଶୁଣାଯାଏ, କିନ୍ତୁ ସେ ଏପରି ଜଣେ ଭଦ୍ରଲୋକ ଏବଂ ସୁଦକ୍ଷ ପୋଲିସ ଅଫିସର ଯେ ସେ ଅତି ମାନେ ସୁନ୍ଦର ଭାବରେ ସେ ପ୍ରଶାସନରେ ଥିଲେ ଏବଂ ସେ କାର୍ଯ୍ୟ ସବୁ କରୁଥିଲେ, ଏବଂ ଯାହା ଆମ ଡକ୍ଟର ସ୍ୱାଇଁ କହିଲେ ସେ ଆମ ସାରଳା ସାହିତ୍ୟ ସଂସ୍କୃତି ତାଙ୍କର ଯେଉଁ ଅବଦାନ, ଆଉ ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ, ଯେ ବହୁ ଲେଖା ଲେଖିଛନ୍ତି, ମୁଁ ସେ ଲେଖା ପଢ଼ିଛି, ତେଣୁ ତାଙ୍କୁ ସେ ଏଠି ଯୋଗ ଦେଇଥିବା ତାଙ୍କ ପ୍ରତି ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ। ଆଜିର ଯେ ବିଶିଷ୍ଟ ଅତିଥି ଅଛନ୍ତି ସହଦେବ ସାହୁ, ତେଣୁ ସହଦେବ ସାହୁ ମହୋଦୟ ଜଣେ ପରିଚିତ ବ୍ୟକ୍ତି, କାରଣ ସାରଳା ସାହିତ୍ୟ ସଂସ୍କୃତିର ସେ ମୁଖ୍ୟ ପରାମର୍ଶ ମୁଖ୍ୟ ଉପଦେଷ୍ଟା, ଆପଣ ଜାଣିଛନ୍ତି, ସବୁ ସଭାରେ ସେ ଆସନ୍ତି, ବହୁତ ସୁନ୍ଦର ଭାବରେ ସେ ତାଙ୍କର